Sorry. Can you spell it out once again? I just missed it. So it starts with S. ମୋ ବାପା ମା ଆମର ଏତେ ବଡ଼ ବଡ଼ ନାଁ ଦେଇଛନ୍ତି ଯେ ଆମେ ଏଇଠିକି ଯେତେବେଳେ ଆସିଲୁ ମାନେ ଆମକୁ ଯଦି କାହାକୁ କେଉଁଠି ନାଁ କହିବାକୁ ପଡ଼ୁଛି ସେଇଟା ବି ତୁମକୁ ସ୍ପେଲିଂ କରିକି କହିବାକୁ ପଡ଼ିବ। ଆଉ ମାନେ ଗୋଟେ ଗୋଟେ ଲେଟର୍ର ସ୍ପେଲିଂ କରିବାକୁ ମାନେ ଗୋଟେ ଗୋଟେ ଲେଟର୍ର ୱାର୍ଡ଼ ଦେଇକି ତାକୁ ସ୍ପେଲିଂ କରିବାକୁ ପଡ଼ିବ। ଆମେ କହୁଛୁ ଆପଣମାନେ ଖାଲି ଟିକେ ଶୁଣନ୍ତୁ। Yeah, okay. I can spell it out for you. Yeah, S for Singapore, F for Alpha, T for Tiger, Y for Yankee, F for Alpha. Yep. B for Wall, R for Ronaldo, A for Alpha, T for Tiger, A for Alpha. Yep. Satyabrata. Yep. Yeah, my past name is Sahu. Yeah, S for Singapore, F for Alpha, H for House, double O. Good. Sure. When can I expect a call back from you? At 5, right? Okay, that's great. I'll call you back at 5. Thank you. ଏମାନଙ୍କୁ ମୁଁ ଆଉ କେତେ ନାଁ କହି କହି ମୁଁ ଥକିଗଲାଣି ବୁଝିପାରିଲ କି ଏମାନଙ୍କୁ ଲେଖିକି ଦେଇକି ମୁଁ ଗୋଟେ ହ୍ୱାଟ୍ସଆପ୍ କରିଦେଲେ ଭଲ ହୁଅନ୍ତା ନୁହଁ କି ସମସ୍ତଙ୍କୁ ଏତେ ବଡ଼ ବଡ଼ ନାଁ କହିଲା ବେଳକୁ ଥକି ଯାଉଛି। ଥକିଗଲ? ହଁ ମୁଁ ଥକି ଯାଉଛି।